বিজয় বাবু আমার সাথে ওই জনে আন্দোলনরত বিজয় বাবু অসীম বাবু কইছেন আপনি মিছ কইছেন দরা মাস মাস দরা পাইছেন আজি বি দরা পাইছেন বিজয় বাবু আজি বি দরা পাইছেন দরমাটা পাইছেন মু তাকো পচারে চাই কো মাস দরমা দিয়া হইছি কো মাসর দর কো বর্ষ কো মাসর দরমা দিয়া হইছে কইবে কি সে কইছেন আপনি মানে মিছ কইছেন আপনি মানে সব রেগুলে দরা সে কইছেন মিছ কইছেন আমার ফন্ড নাই সেতি দরা দেই হুন যে মিছ কইছে আমি যদি মিছ কইছু ସିଏ ତାହେଲେ ତାଙ୍କ କାମ କରନ୍ତୁ ସେମାନେ ଲିଗାଲି ଆମ ଉପରେ ଆକ୍ସନ୍ ନିଅନ୍ତୁ ଆମେ ସେଥିପାଇଁ ରାଜି ଆଉ କୋଉ ମାସର ଦରମା ଦେଇଛନ୍ତି ସେ ଫାଇଲ ସେ ଆପଣମାନଙ୍କୁ ଦେଖେଇବେ କି କୋଉ ମାସର ଷ୍ଟେଟମେଣ୍ଟ ହିସାବରେ କୋଉ ମାସରେ ବିଲ୍ କରାଯାଇଛି ଆଜ୍ଞା ହ୍ୟାଲୋ ବିଜୟ ବାବୁ କହୁଛନ୍ତି ଅସୀମ ବାବୁ କହୁଛନ୍ତି ଫଣ୍ଡ ନାହିଁ ଫଣ୍ଡ କୋଉଠୁ ଆସିବ ଫଣ୍ଡ ନାହିଁ ସିଏ କିଏ ହୁ ଇଜ୍ ହି ଟୁ ସେଲ୍ ଲାଇକ୍ ଦିସ୍ ୱି ଆର୍ ଆସ୍କିଂ ଦିସ୍ କ୍ୱେଶ୍ଚନ୍ ଟୁ ଦ ଅଥରିଟି ଦ ପ୍ରିନ୍ସିପାଲ୍ ଆଣ୍ଡ ଦ ଚେୟାରମ୍ୟାନ୍ ହି ଇଜ୍ ଏ ସିମ୍ପଲ୍ ଷ୍ଟାଫ୍ ୱି ଡୋଣ୍ଟ ନିଡ୍ ଦେୟାର ସପୋର୍ଟ ଆକ୍ଚୁଆଲି ଅସୀମ ବାବୁ କିଏ ବିଜୟ ବାବୁ ଅସୀମ ବାବୁ କିଏ ପଇସା ଯଦି କୋଉଠି ନ ଆସିବ ମୁଁ ତ କହୁଛି ଯଦି ସିଏ କହୁଛନ୍ତି ପଇସା ନ ଆସିବ ମୋର ଜଣେ କର୍ମଚାରୀ ଭାଇ ଯଦି କହୁଛନ୍ତି ତାହେଲେ ଆସନ୍ତୁ ମିଳିମିଶିକି ଆମେ ତିନି ବର୍ଷ ହିସାବ କରିବା ବିଜୟ ବାବୁ ଏ ଅସୀମ ବାବୁ କିଏ ବିଜୟ ବାବୁ ଅସୀମ ବାବୁ କିଏ ଏ ଅସୀମ ବାବୁ କିଏ ଏ କ'ଣ କରନ୍ତି ଏ କିଏ ଅସୀମ ବାବୁ କର୍ମଚାରୀ ଏବଂ ଆପଣ ଜାଣି ଖୁସି ହେବେ ଯେ କିଛି ଦିନ ତଳେ ସେ ସୋସାଇଟି ଜଣେ ଶବ୍ଦ ହେଇଛନ୍ତି ତେଣୁ ସୋସାଇଟିର ଶବ୍ଦ ଆସୁ ସେଇଟାକୁ ଡିଫାଇନ୍ କରୁଛନ୍ତି ସୋସାଇଟି କି ଇଏ ସୋସାଇଟିର ଶବ୍ଦ ମୁଁ ତ ତାଙ୍କୁ ଆହ୍ୱାନ କରୁଛି ଯେ ଆପଣ ଯେହେତୁ ମଧ୍ୟ ସୋସାଇଟିର ସଭ୍ୟ ଲୋକ ଜଣେ କର୍ମଚାରୀ ଭାଇ ଆପଣ ତାହେଲେ ପ୍ରସ୍ତାବ ଦିଅନ୍ତୁ ଗତ ତିନି ବର୍ଷରେ ଯେତେ ଆଦାୟ ହେଇଛି ଏକ୍ସପେଣ୍ଡିଚର ଇନକମ୍ ଏକ୍ସପେଣ୍ଡିଚର ଆସନ୍ତୁ ଭଦ୍ରକ ଜିଲ୍ଲାପାଳଙ୍କୁ ଆପଣମାନେ ପ୍ରସ୍ତାବ ଦିଅନ୍ତୁ ଓକେ ଓକେ ଆମେ ଆଜ୍ଞା ହିସାବ କରି ଦେଖିବା।